ଆଗକୁ ଆସିବାକୁ ଯାଉଛି ରଜ। ପୋଡ଼ ପିଠା ତ ସମସ୍ତେ ବନେଇଥିବେ, କିନ୍ତୁ ଆସନ୍ତୁ ଆଜି ବନେଇବା ରଜ ସ୍ପେଶାଲ ଏକ ସୁନ୍ଦର କଖାରୁ ପୋଡ଼ ପିଠା। ବିନା ଯନ୍ତାରେ ଆଉ ଖୁବ୍ ସହଜ ଉପାୟରେ ପ୍ରସ୍ତୁତ ହେବ ଏଇ ନରମ, ସ୍ପଞ୍ଜି ଆଉ ସୁଆଦିଆ ପୋଡ଼ ପିଠା। ଓଡ଼ିଶାର ସବୁଠୁ ପ୍ରିୟ ପର୍ବ ରଜ ପାଇଁ ଏହା ଏକ ପରଫେକ୍ଟ ସ୍ପେଶାଲ ରେସିପି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ରେସିପିଟି ଭଲ ଲାଗିଲେ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ କରିଦେବେ। ସାଙ୍ଗସାଥି, ଫ୍ୟାମିଲି ଭିତରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପୋଡ଼ ପିଠାଟି ବହୁତ ହି ସଫ୍ଟ ଆଉ ହାଲକା ବନିଛି। ତାହେଲେ ଆସନ୍ତୁ, ଆଜିର ରେସିପିଟି ଆରମ୍ଭ କରିବା। ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। Welcome to our channel ସ୍ୱାଦ। ଦେଖନ୍ତୁ, ପିଠାଟି ବନେଇବା ପାଇଁ ମୁଁ ନେଇଥିଲି 2 କପ୍ ଅରୁଆ ଚାଉଳ। ତାକୁ ଭଲସେ ଧୁଆ ଧୁଇ 4ରୁ 5 ଘଣ୍ଟା ଯାଏଁ ବତୁରେଇଥିଲି। ଆଉ ସେଥିପାଇଁ ନେଇଥିଲି 1 କପ୍ ବିରି ମଧ୍ୟ। ଦେଖନ୍ତୁ, ଆମର ବିରି ଆଉ ଚାଉଳ ପୁରା ଭଲସେ ବତୁରି ଯାଇଛି ଏବଂ ମୁଁ ୟାକୁ ଏକାଠି କରିକି ଗୋଟେ ବେଟର ବନେଇ ସାରିଛି। ଦେଖନ୍ତୁ, ଏଇ ବେଟରଟି ଆମର ବନେଇ ସାରିଛି। ଏଇ ବେଟରଟିକୁ ମୁଁ ପୁଣି 2ରୁ 4 ଘଣ୍ଟା ଯାଏଁ ତାକୁ ମୁଁ ରେଷ୍ଟ ନେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏବେ ମୁଁ 2ରୁ 4 ଘଣ୍ଟା ପରେ ଦେଖାଉଛି, ବେଟରଟି ଆମର ବହୁତ ଭଲ ଭାବେ ଫୁଲି ଆସିଲାଣି, ଯୋଉଟାକି ଆମର ଫର୍ମେଣ୍ଟେସନ ହେଇଯାଇଛି। ଏଥିପାଇଁ ମୁଁ ନେଇଛି 250 ଗ୍ରାମର ଗୋଟେ କଖାରୁ ବା ବୋଇତାଳୁ। ତାକୁ ନେଇ ତାକୁ ଭଲସେ ଧୁଆ ଧୁଇ କରି ତା ଚୋପାଟିକୁ ଛଡେଇ ଦେଇଛି। ଏବେ ମୁଁ ତାକୁ ରାଇସ୍ କୁକରରେ ମୁଁ ତାକୁ ବଏଲ କରିବା ପାଇଁ ଛାଡ଼ି ଦେଇଛି ଗୋଟେ ପିଞ୍ଚ ଅଫ ସଲ୍ଟ ଦେଇ। ଏବେ ବିରି ଆଉ ଚାଉଳର ଯୋଉ ବେଟର ଥିଲା, ସେଥିରେ ଦବା ସ୍ୱାଦ ଅନୁସାରେ ଲୁଣ ଆଉ ଆମର ଯୋଉ ବୋଇତାଳୁର ଯୋଉ ପେଷ୍ଟ ଥିଲା, ତାକୁ ଦେଇକି ଭଲସେ ମିକ୍ସ କରିବା। ଦେଖନ୍ତୁ, କେତେ ସୁନ୍ଦର ତାର କଲର ଗୋଟେ ଆସିଗଲାଣି। ଏବେ ସେଥିରେ ଦବା କିଛି, ଯେତିକି ଚାଉଳ ଦେଇଥିଲେ ସେତିକି ପରିମାଣରେ ଗୁଡ଼। ମୁଁ ଏଇଠି ଅଳ୍ପ ଟିକେ ଲିକ୍ୱିଡ ବାଲା ଗୁଡ଼ ନେଇଛି। ଏବେ ସେଥିରେ ଦବା ଅଳ୍ପ କିଛି ରୋଷ୍ଟେଡ ଆମର ନଡ଼ିଆ ଛୋଟ ଛୋଟ ଖଣ୍ଡ ଆଉ କିଛି ପିନଟ୍ସ। ମୁଁ ଏ ସବୁକୁ ନେଇକି ଅଳ୍ପ ଟିକେ ଗୁଆ ଘିଅ ଦେଇକି ତାକୁ ମୁଁ ଭଲସେ ମୁଁ ଫ୍ରାଏ କରିଦେଇଥିଲି। ସେଥିରେ ଦବା ଅଳ୍ପ କିଛି ପାନମଧୁରୀ, ଅଳେଇଚ, ଗୋଲମରିଚର ଗୁଣ୍ଡ ଆଉ ଦବା କିଛି ତେଜପତ୍ର। ଆଉ ସେଥିରେ ମୁଁ ଗ୍ରେଟ୍ କରିକି ଦେଲି ଆମର ଅଦା। ଆପଣମାନେ ଏଠି ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ ବି ଦେଇପାରିବେ। ମୁଁ ଯେହେତୁ ଉପରେ ତାକୁ ଡେକୋରେଟ୍ କରିବି, ତ ଭିତରେ ମୁଁ ଅଳ୍ପ ଦେଇଛି। ଏ ସବୁକୁ ଦେଇ ବେଟରଟିକୁ ଆମେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଆମର ବେଟରଟି ତ ପୁରା ମିକ୍ସ ହେଇଯାଇଛି। ୟା ଭିତରେ ମୁଁ ଗୋଟିଏ ଫ୍ରାଇ ପ୍ୟାନ୍ ନେଇ ସେଥିରେ 1 ସ୍ପୁନ୍ ଅଫ୍ ଦେଶୀ ଘିଅ ଦେଲା ପରେ ମୁଁ ତାକୁ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ବେଟରଟିକୁ ସେ ଭିତରେ ଦେଲି। ବେଟରଟିକୁ ଦବା, ଫ୍ଲେମ୍ଟିକୁ ପୁରା ଲୋରେ ରଖିକି ତାକୁ ଭଲସେ ଫ୍ରାଏ ହେବା ପାଇଁ ଦବା। ଏବେ ଦେଖନ୍ତୁ, ଆମର 2 ମିନିଟ୍ ଗଲା ପରେ ମୁଁ ତାର ଢଙ୍କଣଟାକୁ କାଢ଼ିକି ତା ଉପରେ ଯାହା ବି ଆମର ଥିଲା, ନଡ଼ିଆ, କାଜୁ not, cherry, ମୁଁ ସେ ସବୁକୁ ଡେକୋରେଟ୍ କଲି। 2 ମିନିଟ୍ ଛାଡ଼ିଦେଲା ପରେ ସେଥିରେ ଆମର ଯାହା ବି ଉପରର ଯୋଉ ପୋର୍ସନଟା ଥିବ, ସେଇଟା ଟିକେ ଅଳ୍ପ ହାର୍ଡ ହେଇଯାଇଥିବ। ତା ଉପରେ ଆମେ ଯଦି ଡ୍ରାଇ ଫ୍ରୁଟ୍ ଦବା, ତ ସେଇଟା ଭଲସେ ସେଟ୍ ଖାଏ। ଏବେ ଏ ସବୁ ଡ୍ରାଇ ଫ୍ରୁଟ୍କୁ ଦେଲା ପରେ ପୁଣି ଥରେ ଢକ୍କଣଟିକି ମୁଁ ବନ୍ଦ କରିକି 35 to 45 minute ଯାଏଁ ସ୍ଲୋରେ ମୁଁ ତାକୁ ଭଲସେ ସିଝିବା ପାଇଁ ଛାଡ଼ିବି। କାହିଁକି ମାନେ ଏଇଟା ବନୁଛି, ତ ତଳୁ ଯେମିତିକି ଟିକେ ଅଳ୍ପ ପୋଡ଼ିଲେ ହିଁ ତାର ଫ୍ଲେଭରଟା ଭଲ ଆସିବ। ତ ଦେଖନ୍ତୁ, ଏବେ କେତେ ସୁନ୍ଦର କଲର ବି ଆସିଯାଇଛି। ଏବେ ମୁଁ ସବୁ ଡେକୋରେସନ ବି ଦେଇ କରିସାରିଛି। ଏବେ ତାକୁ ପୁଣି କଭର କରିକି 35 to 45 minute ଯାଏଁ କୁକ୍ ହେବା ପାଇଁ ଛାଡ଼ିବା। ଏବେ ଗୋଟେ ଟୁଥପିକ୍ର ହେଲ୍ପ ନେଇକି ଦେଖିବା ଯେ ସେ ପିଠାଟି ଆମର ଭଲସେ ବଏଲ ହେଇଛି ନା ନାହିଁ। ଦେଖନ୍ତୁ, ଆମର ପିଠାଟି ବହୁତ ଭଲସେ ଏଇଠି ହେଇସାରିଛି। ମୁଁ ପୁଣି ଥରେ ଦେଖାଉଛି, ପିଠାଟି ଏଇଠି ଆମର କମ୍ପ୍ଲିଟଲି ଏଇଟା କୁକ୍ ହେଇସାରିଛି। ଆପଣମାନଙ୍କୁ ଯଦି ପିଠାର ଦୁଇଟା ଯାକ ସାଇଡରେ ଟିକେ ଅଳ୍ପ କଲର ଆଣିବାର ଥିବ, ତ ପିଠାଟି ଆମର ଥଣ୍ଡା ହେଇଗଲା ପରେ ତାକୁ ପୁଣି ଥରେ ଓଲଟେଇକି ଗ୍ୟାସରେ ବସେଇ ପାରିବେ 5 ଟୁ 10 ମିନିଟ୍ ଯାଏଁ। ତାହେଲେ ରଜର ମଜାକୁ ଦୁଇଗୁଣ କରନ୍ତୁ ଏହି ନରମ ସ୍ପଞ୍ଜି କଖାରୁ ପୋଡ଼ପିଠା ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Happy Raja. Thank you.